ओम शांति आज साकार महावाक्य एक दो हजार तेईस मधुर सतानगण तुम उपाय पूरा नजर रही से टिके भी भूल कर नही अभिमानी हुई रही परिश्रम कर चल प्रश्न बाबा निकटरे क्यों भंडार सर्वदा भरपूर रही ची? से भंडारे निज को भरपूर उपाय कौन ଉତ୍ତର ବାବାଙ୍କ ନିକଟରେ ପବିତ୍ରତା ସୁଖ ଶାନ୍ତିର ଭଣ୍ଡାର ସର୍ବଦା ଭରପୁର ରହିଛି ଯଦି ସ୍ଥାୟୀ ସୁଖ ବା ଶାନ୍ତି ଦରକାର ତେବେ ଜଙ୍ଗଲରେ ଘୁରି ବୁଲିବାର ଆବଶ୍ୟକତା ନାହିଁ ପବିତ୍ରତା ହିଁ ସୁଖ ଶାନ୍ତିର ଆଧାର ଅଟେ ଯଦି ତୁମେ ପବିତ୍ର ହେବ ତେବେ ତୁମର ସବୁ ଭଣ୍ଡାର ଭରପୁର ହୋଇଯିବ ବାବା ପିଲାମାନଙ୍କୁ ପବିତ୍ର କରିବା ପାଇଁ ହିଁ ଆସିଛନ୍ତି ସିଏ ସଦା ସର୍ବଦା ପବିତ୍ର ଅଟନ୍ତି ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ଏହି ରଥ ଉପରେ ବିରାଜମାନ ରଥୀ ଆତ୍ମା ଅଟେ ଏହିଭଳି ଅଭ୍ୟାସ କରି ପୂରାପୂରା ଦେୟମାନି ହେବାକୁ ପଡ଼ିବ ବୁଦ୍ଧି ଯୋଗର ଦୌଡ଼ କରିବାକୁ ପଡ଼ିବ ଦୁଇ ନମ୍ବର ସମ୍ପୂର୍ଣ୍ଣ ନଷ୍ଟମ ହେବାକୁ ପଡ଼ିବ ଏବଂ ଏହି ଅନ୍ତିମ ଜନ୍ମରେ ଅତ୍ୟାଚାର ସହନ କରି ମଧ୍ୟ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ ବରଦାନ ନଥିଙ୍ଗ ନ୍ୟୁର ସ୍ମୃତି ଦ୍ୱାରା ସମସ୍ତ ପ୍ରଶ୍ନ ଗୁଡ଼ିକକୁ ସମାପ୍ତ କରି ବିନ୍ଦୁ ଲଗାଉଥିବା ଅଚଲ ଅଡ଼ଲ ଆତ୍ମା ହୁଅ ଯଦି କୌଣସି ବି ଘଟଣା ଘଟୁଛି ତେବେ ତୁମମାନଙ୍କ ଭିତରେ ଜ୍ଞାନ ରହିଛି ଯେ ନଥିଙ୍ଗ୍ ନ୍ୟୁ ଅର୍ଥାତ୍ କିଛି ବି ନୂଆ କଥା ନୁହେଁ ଡ୍ରାମାର ପ୍ରତ୍ୟେକ ଦୃଶ୍ୟ ଅନେକ ଥର ପୁନରାବୃତ୍ତି ହୋଇସାରିଛି ତେବେ ନଥିଙ୍ଗ୍ ନ୍ୟୁର ସ୍ମୃତି ଦ୍ୱାରା କେବେ ବି ହଲଚଲରେ ଆସିପାରିବ ନାହିଁ ସଦା ସର୍ବଦା ଅଚଲ ଅଡ଼ଲ ସ୍ଥିତିରେ ରହିବ ଯଦି କୌଣସି କଥା ନୂଆ ହୋଇଥାଏ ତେବେ ଆଶ୍ଚର୍ଯ୍ୟର ସହିତ ମୁଖରୁ ବାହାରିଯାଏ ଏହା କ'ଣ ହେଉଛି ଏଭଳି କ'ଣ ହୋଇପାରେ କିନ୍ତୁ ଯଦି କିଛି ବି ନୂଆ ନୁହେଁ ତେବେ ପୁଣି କାହିଁକି କ'ଣର ପ୍ରଶ୍ନ ଉଠିପାରିବ ନାହିଁ ସେଥିରେ ବିନ୍ଦୁ ଲାଗିଯିବ ତେଣୁ ଏହିଭଳି ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ଦେଖିବି ବିନ୍ଦୁ ଲଗାଇଚାଲ ତାହେଲେ ହାଏ ହାୟର ପରିସ୍ଥିତିରେ ମଧ୍ୟ ବାହା ବାହାର ଗୀତ ଗାଇପାରିବ ସ୍ଲୋଗାନ ଯଦି ସୁଖଦାତା ପିତାଙ୍କର ସୁଖ ସ୍ୱରୂପ ସନ୍ତାନ ହୋଇ ରହିବ ତେବେ ଦୁଃଖର ଲହଡ଼ି ଆସିପାରିବ ନାହିଁ ଆଚ୍ଛା ଓମ୍ ଶାନ୍ତି